ମା ବସିଛି ପୁଅ ଅପେକ୍ଷାରେ। କାହାଣୀ ପାର୍ଟ 2ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ପୁଣି ଆରମ୍ଭ କରିବା ସେଇ ଏତିକି ଭାବୁ ଭାବୁ ହଠାତ୍ ଗାଁର ରାଜୁଦାଦାଙ୍କ ଘରୁ ଫୋନ୍ ଆସିଲା। ଆଉ ମୁଁ ହେଲୋ କହିଛି। ସେପଟୁ ରାଜୁଦାଦା କହିଲେ, ଆରେ ବାବୁ, ତୋ ମାଆକୁ କ୍ୟାନ୍ସର ହେଇଛି। ଡାକ୍ତର ବାବୁ କହିଛନ୍ତି ସେ ଆଉ ବେଶୀ ଦିନ ବଞ୍ଚିବନି। ତୁ ଯେତେ ଶୀଘ୍ର ପାରୁଛୁ ଘରୁ ଆସିଯା। ରାଜୁଦାଦାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଉ ଅପେକ୍ଷା ନ କରି ବାହାରିଲି ପୋଲିସ ଷ୍ଟେସନକୁ। ସେଠି ସବୁ କଥା କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ଥାନା ବାବୁ କହିଲେ, ତୁମେ ନିଜେ କିଛି ସୁବିଧା କରି ଯାଇପାରିବ ଯଦି ଯାଅ। ମୁଁ ପାଖ ପଡ଼ୋଶୀଙ୍କୁ କିଛି ଟଙ୍କା ଦେଇ ସାଇକେଲଟିଏ କିଣିଲି। ଆଉ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଧରି ବାହାରିଲି ଗାଁ ଅଭିମୁଖେ। ଦୀର୍ଘ 2 ଦିନ ପରେ ମୁଁ ଗାଁରେ ପହଞ୍ଚିଲି। ଆଉ ସେଠି ଯାହା ଦେଖିଲି, ମୁଁ ଆଉ ମୋ ଆଖିର ଲୁହକୁ ଆୟତ୍ତରେ ରଖିପାରିଲିନି। ମା ମୋର ଆଉ ଶେଯରୁ ଉଠି ପାରୁନଥାଏ। ଆଉ ତା ପାଟି ବି ଫିଟୁନଥାଏ। ମୁଁ ତା ପାଖରେ ବସି ମା ମା ବୋଲି ଡାକିଲି। ବୋଧେ ସେ ମୋ ପାଟି ଶୁଣି ଚିହ୍ନି ପାରିଲା। ହଁ, କେମିତି ବା ଭୁଲି ପାରିବ? ସେ ମା ପରା 10 ମାସ 10 ଦିନ ଗର୍ଭରେ ରଖିଥିଲା ମୋତେ। ଛୋଟରୁ ଆଜି ମୋତେ ଏତେ ବଡ଼ କରିଛି। ବାତ୍ସଲ୍ୟ ମମତାର ଭଣ୍ଡାର ପରା ମା। ମୋ ଡାକ ଶୁଣି ଆଖି ଖୋଲିବାକୁ ବହୁତ ଚେଷ୍ଟା କରୁଥାଏ, ହେଲେ ତା ଆଖି ଫିଟୁନଥାଏ। ଆଖି କୋଣରୁ 2 ଧାର ଲୁହ ଗଡ଼ି ଆସିଲା। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମା ବୋଲି ଡାକି ତା ଛାତି ଉପରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ଉଠିଲି। ତା ହାତକୁ ଧରି ତାକୁ ଉଠେଇ ମୋ କୋଳରେ ଶୁଆଇ ଦେଲି। ମା ଆଖିରେ ଲୁହ ଶୁଖି ନଥାଏ। ସତରେ ମୋ ମା ମୋତେ ପିଲାଦିନେ ଏମିତି ତା କୋଳରେ ଶୁଆଇ ଦିଏ, ଆଉ କେତେ ଗପ ଶୁଣାଏ। ଆଉ ମୁଁ ଯଦି ଜିଦି କରେ ନ ଶୋଇବାକୁ, ତାହେଲେ ବ୍ରହ୍ମରାକ୍ଷସ ନାଁ କହି ଡରେଇ ଦିଏ। ଆଉ ମୁଁ ଚୁପଚାପ ମା କୋଳରେ ଶୋଇଯାଏ। ସତରେ ସେ ପିଲାଦିନର ବ୍ରହ୍ମରାକ୍ଷସ ବୋଧେ କ୍ୟାନ୍ସର ରୋଗର ରୂପ ନେଇ ଆଜି ମୋ ମାଆକୁ ନେବା ପାଇଁ ଆସିଯାଇଛି। ହେଲେ ମୁଁ ତାକୁ ମୋ ମାଆକୁ ନେବା ପାଇଁ ଦେବିନି। ମୁଁ ମୋ ମାଆକୁ ସହରକୁ ନେଇଯିବି। ଆଉ ବଡ଼ ଡାକ୍ତରଖାନାରେ ବଡ଼ ଡାକ୍ତର ବାବୁଙ୍କୁ ଦେଖେଇବି। ଆଉ ମୋ ମା ଭଲ ହୋଇଯିବ। ପୁଣି ଥରେ ମୋତେ ତା କୋଳରେ କାହାଣୀ ଶୁଣାଇ ଶୁଆଇଦେବ। ହେଲେ ଏବେ ଏଇ ଲକଡାଉନରେ ମୁଁ ମୋ ମାଆକୁ କେମିତି ସହରକୁ ନେବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନଥିଲା। ଏମିତି ଭାବୁ ଭାବୁ ମୋ ହାତକୁ କିଏ ଧରିଲା ଭଳି ଲାଗିଲା। ଆଉ ମୁଁ ଦେଖିଲି ମା ମୋ ହାତକୁ ଧରିଛି, ଆଉ ପାଟି ଫିଟେଇବାକୁ ଚେଷ୍ଟା କରୁଛି। ମୁଁ ତାକୁ ଧରି ପକେଇ କହିଲି, ମା, ତୁ ବ୍ୟସ୍ତ ଜମା ହେନି। ମୁଁ ତୋତେ ସହରକୁ ନେଇଯିବି। ତୁ ଭଲ ହେଇଯିବୁ। ମା ପୁରା କ୍ଷୀଣ ସ୍ୱରରେ କହିଲା, ବାପାରେ, ତୁ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଆଉ ବଞ୍ଚିବିନି। ତୁ ମୋ ପାଖରେ ରହ। ତୋ କୋଳରେ ମୁଣ୍ଡ ରଖି ମୁଁ ଉପରକୁ ଚାଲିଯିବି। ହେଲେ ତୁ ମୋର ଗୋଟେ କଥା ରଖିବୁ। ମୁଁ ଯେତିକି ଦିନ ବଞ୍ଚିବି ତା ଭିତରେ ତୁ ବାହା ହେଇକି ବୋହୂଟିଏ ଆଣ। ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ମରିପାରିବି। ଏ କଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ଏ ଲକଡାଉନରେ ମୁଁ କୋଉଠି ମୋ ମା ପାଇଁ ଘର ଖୋଜିବି? କିଏ ମୋତେ ଏବେ ବାହା ହେବ? ଏମିତି ଭାବି ଭାବି ମୁଁ ମା ପାଖରେ ଆସି ଔଷଧ ନେବା ପାଇଁ ବଜାରକୁ ଆସିଲି। ଔଷଧ କିଣି ଫେରିଲା ବେଳକୁ ରାସ୍ତାରେ ଦେଖିଲି କି ଜଣେ ମହିଳା ଗାଡ଼ି ଦୁର୍ଘଟଣାରେ ପଡ଼ିଛନ୍ତି। ତାକୁ ସାହାଯ୍ୟ କର, ସାହାଯ୍ୟ କର ବୋଲି ଚିଲ୍ଲାଉଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଉଠେଇଲି ଆଉ ଆମ୍ବୁଲାନ୍ସକୁ ଫୋନ୍ କଲି। କିନ୍ତୁ ସେପଟୁ ଉତ୍ତର ଆସିଲା, ଆମେ ଆଉ ଜଣେ ରୋଗୀଙ୍କୁ ନେବାକୁ ଆସିଛୁ। ପହଞ୍ଚିବାରେ ବିଳମ୍ବ ହେବ। ମୁଁ ତାଙ୍କୁ ଉଠେଇ ସାଇକେଲରେ ବସେଇ ଗଡ଼େଇ ଗଡ଼େଇ ଡାକ୍ତରଖାନା ନେଲି। ଡାକ୍ତର ଦେଖି କହିଲେ କି ତାଙ୍କ ମସ୍ତିଷ୍କରେ ଆଘାତ ଲାଗିଛି। ସେ ଆଉ ବଞ୍ଚିବେନି। ଆପଣ ତାଙ୍କ ଘର ଲୋକକୁ ଡାକନ୍ତୁ। ମୁଁ ତାଙ୍କୁ ତାଙ୍କ ପରିବାର ବିଷୟରେ ପଚାରିବାରୁ ସେ କହିଲେ, ମୋର କେହି ନାହାନ୍ତି। ଘରେ କେବଳ ମୋର ବଢ଼ିଆ ଝିଅଟି ଅଛି। ତାଙ୍କ ପାଖର ଆଉ ତାଙ୍କ ଘର ଠିକଣା ଆଣି ତାଙ୍କ ଝିଅ ପାଖକୁ ଖବର ପଠେଇଲି। ସେଠି ଅପେକ୍ଷା କଲି ତାଙ୍କ ଝିଅ
ସେ ଆସିବା ପର୍ଯ୍ୟନ୍ତ। ହଠାତ୍ ମହିଳା ଜଣକ ମୋତେ ଡାକିଲେ ଆଉ ତାଙ୍କ ମୁଣ୍ଡ ଉପରେ ମୋ ହାତ ରଖି କହିଲେ, ବାବୁ, ଗୋଟେ କଥା କହିବି, ରଖିବ? ମୁଁ ହଠାତ୍ ବିଚଳିତ ହୋଇଗଲି ଆଉ ତାଙ୍କ ଅବସ୍ଥା ଦେଖି ବାଧ୍ୟରେ ହଁ ବୋଲିଥିଲି। ଆଉ ସେ କହିଲେ,